ଏବେ ସାଙ୍ଗମାନେ ଆମେ ମାର୍କେଟ ଯାଉଛୁ ଆଜି ଅକ୍ଷ ତୃତୀୟାରେ ମୋ ଗେଡ଼ି ପାଇଁ ଆଜି କାଲି ଯୋଉ ଭାଣ୍ଡା ଭାଙ୍ଗିଥିଲୁ ସେଇ ପଇସାରେ କ'ଣ ହବ ଆମେ ଦେଖିବା ଚାଲ ମାର୍କେଟ ଗଲେ ଏକ୍ସଟ୍ରା ଗେଡ଼ି ପାଇଁ ଆଣିବି ଆଜି ଅକ୍ଷ ଚାଲ ମାର୍କେଟ ଆମର ତ ଗରିବ ଅନୁଷ୍ଠାନ କମ୍ ପଇସା ବାହାରିଛି ସେଥିରେ କ'ଣ କିଣିବୁ ମାର୍କେଟ ବୋଲେ ଆପଣମାନଙ୍କୁ କହିବୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲେ ଜାଣିପାରିବେ ଆପଣଙ୍କୁ କ'ଣ ସବୁ ମାର୍କେଟ ଭିତରେ କରୁଛୁ ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ତ ଚାଲ ଯିବା ହଁ ଚାଲ ମାର୍କେଟ ଯିବା ଚାଲ ଚାଲ ନାଇଁ ଏବେ ଆମେ ପହଞ୍ଚି ଗଲୁ କୋଉଠି ଟିକେ ଦେଖନ୍ତୁ ସୁନିଆ ଦୋକାନରେ ଆମେ ଗହଣା କିଣିବୁ ମାମା ପାଇଁ ଝୁଲାଟା କୋଉଟା ନବା ସେଇଟା ହଁ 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 ଜାଣିଗଲା କାନରେ ଏଇଟା ପିନ୍ଧା ଯିବ ଏଇଟା ନେଲୁ ସାଙ୍ଗମାନେ ଆମେ ଗରିବ ମୁଁ ରଖିଥିଲି ୟାର ବାର୍ଥଡେ କୁ ଦେବା ପାଇଁ ବାର୍ଥଡେ କଣ ଦେଲେ ଗିଫ୍ଟ ମାମା କୋଉଠି କି ଚାଲିଛ ଗରମର ରହୁନି ପାଗିଡ଼ି ମୋର ଆସ କହୁଛି ବୁଲିବାକୁ ଯିବ ଆମେ ଗ୍ରାଉଣ୍ଡକୁ ଯାଉଛୁ ଏବେ ଚାଲ ଆଗେଇ ଚାଲ ଜଲ୍ଦି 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 ଦୁଇପହରେ ମାର୍କେଟରୁ ଆସିକି ମାନେ ବହୁତ ଗରମ ହେଇଯାଇଥିଲା ସେଇଥିପାଇଁ କହୁଛି ବୁଲିବାକୁ ଯିବ ଏବେ ଗ୍ରାଉଣ୍ଡରେ ପହଞ୍ଚିଗଲା ମାମା ଝୁଲିବା ପାଇଁ କେମିତି ଡିଆ ମାରିଛି ପୁରା କେଉଁ ପଟରେ ବସିବ ସେପଟ ଆଚ୍ଛା ସାଙ୍ଗମାନେ ଝୁଲି ଖେଳିବା ପାଇଁ ମାନେ କେମିତି ମୁଁ ଯାଇକି ପଡ଼ିଆରେ ଯାଇକି ଗ୍ରାଉଣ୍ଡରେ ପହଞ୍ଚିବି ଝୁଲି ଖେଳିବି ସେଥିପାଇଁ ମାମା ମୋର ଭାରି ବ୍ୟସ୍ତ ଥିଲା ଏବେ ଦେଖନ୍ତୁ ଶାନ୍ତ ହେଇଗଲା ଦୁର୍ଗାପୁରର ସାଙ୍ଗମାନେ ବହୁତ ଖରା ହେଉଛି ଏତେ ଖରା ହେଉଛି ମାନେ ଧାରଣା ବାହାରେ ହାଇ ମାମା ଏବେ ସନ୍ଧ୍ୟା ହେଲାଣି ସାଙ୍ଗମାନେ ଆମେ ଏବେ ଯାଉଛୁ ଘରକୁ ତ ଆଜିର ଅକ୍ଷୟ ତୃତୀୟା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବାକୁ ଅନୁରୋଧ ଆଉ ସମସ୍ତେ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ ପ୍ଲିଜ୍ ସପୋର୍ଟ କରନ୍ତୁ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖୁଛି ଜୟ ଜଗନ୍ନାଥ ୟମି ହେଇଛି ମାମା ହେଇଛି
हाँ